ରହିବ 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 ଉପରେ ଗଛ ଅଛି। ଅନୁଭବ କରିବି ଭକ୍ତମାନଙ୍କୁ ଆପଣମାନେ ଟିକେ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରନ୍ତୁ ଏବଂ ଉପରକୁ ଟିକେ ଭଲ ଲକ୍ଷ୍ୟ କରନ୍ତୁ। କାରଣ ଉପରେ ଗଛ ଅଛି, ଲାଇକ୍ ସେୟାର ବିଦ୍ୟୁତ ତାର ରହିଛି। ତେଣୁ ଆପଣମାନେ ଧୀରେ ଧୀରେ ପ୍ରଭୁଙ୍କର ଯାତ୍ରାକୁ ସଫଳ କରନ୍ତୁ। ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ମନ୍ଦିରର ରଥ ଉପରେ ଭକ୍ତମାନଙ୍କ ଗହଣରେ ମାଉସୀ ମନ୍ଦିର ନିକଟକୁ ଅଗ୍ରସର ହେଉଛନ୍ତି। ନନ୍ଦିଘୋଷ ରଥର ସମ୍ମୁଖ ଭାଗରୁ ପଶ୍ଚାତ ଭାଗରେ ଭକ୍ତମାନଙ୍କର ଲୋକାରଣ୍ୟ ହୋଇ ଉଠିଛି। ଆମର ଏହି ଅଖ୍ୟାତ ବୋଲି ଜଣାଶୈଳୀ ଗ୍ରାମର ଏହି ଜଗନ୍ନାଥଙ୍କର ଆଜି ଘୋଷଯାତ୍ରାରେ ବହୁ ଦୂର ଦୂରାନ୍ତର ଭକ୍ତମାନେ ଆଜି ଯୋଗ ଦେଇଛନ୍ତି। ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। ସେମାନଙ୍କର ସଂସାରର ଉତ୍ତର ମଙ୍ଗଳ କାମନା କରନ୍ତୁ। ଧୀରେ ଧୀରେ ରହିବ ରହିବ ରହିବ। ଆମେ ଲକ୍ଷ୍ୟ କରୁଛୁ ଅଧିକାଂଶ ଜାଗାରେ ଗଛର ଡାଳ ରହିଛି, ଯାହାକି ପ୍ରଭୁଙ୍କର ଯାତ୍ରାରେ ବ୍ୟାଘାତ ସୃଷ୍ଟି ହେଉଛି। ମୁଁ ଅନୁଭବ କରିବି ଆମର ସେତିକି ବନ୍ଧୁମାନଙ୍କୁ ସେମାନେ ଏକ ଗୁରୁ ଦାୟିତ୍ୱ ବହନ କରି ଯୋଉ ଡାଳ ସବୁ ରହିଛି ରଥ ବାଜିବାର ସମ୍ଭାବନା ରହିଛି, ସେ ଡାଳକୁ ତତ୍କ୍ଷଣାତ ହାଣି ଦିଅନ୍ତୁ ଏବଂ ପ୍ରଭୁଙ୍କ କାର୍ଯ୍ୟରେ ସହଯୋଗ କରନ୍ତୁ। ଧୀରେ ଧୀରେ ପ୍ରଭୁ ଶ୍ରୀମନ୍ଦିର ନିକଟରେ ମାଉସୀ ମା ମନ୍ଦିର ନିକଟକୁ ଅଗ୍ରସର ହେଉଛନ୍ତି। ବର୍ତ୍ତମାନ ପ୍ରଭୁ ତାଙ୍କର ଅତି ଅନ୍ତରର ଅତି ନିକଟତର ଯିଏକି ବଡ଼ବନ୍ଧୁଙ୍କ ଦଣ୍ଡ ସମ୍ମୁଖରେ ଆସି ପହଞ୍ଚିଗଲେଣି। ଧୀରେ ଧୀରେ ଭକ୍ତ ଏବଂ ଦୈତାପତି ଭାଇମାନଙ୍କ ଗହଣରେ ଭଗବାନ ତାଙ୍କର ଯାତ୍ରା ଜାରି ରଖିଛନ୍ତି। ହରିବୋଲ କପନ୍ତ ଧରିଲେ ବର୍ତ୍ତମାନ ମହାପ୍ରଭୁ ନନ୍ଦିଘୋଷ ରଥ ଆଗେଇ ଚାଲିଛି। ଭକ୍ତମାନଙ୍କ ହାତରେ ରଥର ଦୌଡ଼ି ଭକ୍ତମାନେ ଟାଣି ଅତ୍ୟନ୍ତ ବାହୁଳି ହୋଇ ପଡୁଛନ୍ତି। ରଥର ଦୌଡ଼ିକୁ ମୁଣ୍ଡରେ ମାରି ନିଜର କୃତାର୍ଥନା କରୁଛନ୍ତି। ରହିବ ତାର କେବୁଲ ତାର ବିଦ୍ୟୁତ ତାର ରହିଛି। ତେଣୁକରି ତାକୁ ସତର୍କତା ସହିତ ଟିକେ ଏଡ଼େଇ ଦିଅନ୍ତୁ ଏବଂ ପ୍ରଭୁଙ୍କ କାର୍ଯ୍ୟରେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତି। ଧୀରେ ଧୀରେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ତାଙ୍କର ନବଦିନାତ୍ମକ ଯାତ୍ରା ଜାରି ରଖିଛନ୍ତି ଭକ୍ତମାନଙ୍କ ଗହଣରେ। ଆଜି ଗୋଟିଏ ଦିନ ଯଦି ଭଗବାନ ଆସିଛନ୍ତି ଭକ୍ତମାନଙ୍କୁ ଗ୍ରହଣରେ ସମୟ କଟେଇବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କର ଗୁହାରି ଶୁଣିବା ପାଇଁ। ତେଣୁ ସମସ୍ତେ ଅତ୍ୟନ୍ତ ବିନମ୍ରତାର ସହିତ ଅତ୍ୟନ୍ତ ଭକ୍ତିର ସହିତ ନିଜର ଭକ୍ତି ଅର୍ଘ୍ୟ ଢାଳିନେବ। ପରିବାର ତଥା ଏ ବିଶ୍ୱର ମଙ୍ଗଳ ନିମନ୍ତେ ତାଙ୍କ ନିକଟରେ ପ୍ରାର୍ଥନା କରିବା। ସତେ ଭଗବନ୍ତୀ ସୁଧୀର ସର୍ବେ ସମ୍ପୂର୍ଣ୍ଣାମୟ ସର୍ବେ ଭକ୍ତାନ୍ ପଶ୍ୟନ୍ତେ ପାଙ୍କଚିତ ଭାବ ଭବେ। ଆଜି ଏହି ପ୍ରାର୍ଥନା ନେଇ ପ୍ରଭୁ ନିକଟରେ ଭକ୍ତମାନେ ଆଜି ପହଞ୍ଚିଛନ୍ତି। ଏ ଜଗତର ଦୁଃଖ ଦୂର ହଉ, ଏ ଜଗତରୁ ମହାମାରୀ ହଟିଯାଉ।